ସୁପ୍ରଭାତମ ପିଲାମାନେ। ଆଜି ମୁଁ ତୁମକୁ ପଞ୍ଚୁପାଣ୍ଡବଙ୍କ ବଡ଼ ଭାଇ କର୍ଣ୍ଣଙ୍କ ବିଷୟରେ ଗୋଟିଏ କାହାଣୀ କହିବି। ସେ କାହାଣୀର ନାଁ ହେଉଛି କର୍ଣ୍ଣଙ୍କ ଅତିଥି ସତ୍କାର। ଦ୍ୱାପର ଯୁଗରେ ଅଙ୍ଗଦେଶରେ କର୍ଣ୍ଣ ବୋଲି ଜଣେ ମହାପରାକ୍ରମୀ ରାଜା ଥିଲେ। ସେ ଯେପରି ବୀର, ସେହିପରି ଜ୍ଞାନୀ ଓ ଦାନୀ ମଧ୍ୟ ଥିଲେ। ଅତିଥିମାନଙ୍କର ସେ ଉପଯୁକ୍ତ ସତ୍କାର କରୁଥିଲେ। ସେ ବୀର ଦର୍ପରେ ଚାଲିଲେ ପୃଥିବୀଙ୍କୁ ଅସହ୍ୟ ହୋଇପଡ଼ୁଥିଲା। ତେଣୁ ସେ କଷ୍ଟରୁ ରକ୍ଷା ପାଇବା ପାଇଁ ପୃଥିବୀ ମାତା ତାଙ୍କୁ 100 ଭାର ସ୍ୱର୍ଣ୍ଣ ମୁଦ୍ରା ଦୈନିକ ଦେଉଥିଲେ। କର୍ଣ୍ଣ ଉକ୍ତ ସ୍ୱର୍ଣ୍ଣକୁ ପ୍ରତିଦିନ ଲୋକମାନଙ୍କୁ ଦାନ କରୁଥିଲେ। ଦାନର ମହିମା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତ ଲୋକରେ ପ୍ରଚାରିତ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏହି କଥା ଶୁଣି ଦିନେ ପରୀକ୍ଷା କରିବା ପାଇଁ ଏକ ବ୍ରାହ୍ମଣ ବେଶରେ କର୍ଣ୍ଣଙ୍କ ଘରକୁ ଗଲେ। କର୍ଣ୍ଣ ବ୍ରାହ୍ମଣଙ୍କୁ ଦେଖି ଅତିଶୟ ଆନନ୍ଦିତ ହୋଇପଡ଼ିଲେ ଏବଂ ଆସିବାର କାରଣ ପଚାରିଲେ। ବ୍ରାହ୍ମଣ କହିଲେ, ମୁଁ ଆପଣଙ୍କ ଘରେ ଭୋଜନ କରିବି। ସତ୍ୟ କଲେ ମୁଁ କିପରି ଭୋଜନ କରିବି ତାହା ପ୍ରକାଶ କରିବି। କର୍ଣ୍ଣ ତ୍ରିବାର ସତ୍ୟ କଲେ। ଛଦ୍ମରୂପୀ କୃଷ୍ଣ କହିଲେ, ତୁମ ପୁଅ ବିଶିକେଶନକୁ ହାଣି ତାର ମାଂସ ମୋତେ ଖାଇବାକୁ ଦିଅ। କର୍ଣ୍ଣ ମହାନ ଦାନୀ ଥିଲେ। ସେ ନିଜ ସ୍ତ୍ରୀ ପଦ୍ମା ଓ ପୁଅକୁ ଏହି କଥା କହିଲେ। ତାଙ୍କ ପୁଅ ବିଶିକେଶନ ଅତିଶୟ ଆନନ୍ଦିତ ହେଲେ, କାରଣ ତାଙ୍କ ଶରୀରଟି ଜଣେ ଭୋକିଲା ଅତିଥିର ଆହାର ହେବ ତଥା ତାଙ୍କ ଦ୍ୱାରା ପିତାଙ୍କର ସତ୍ୟରକ୍ଷା ହେବ। କର୍ଣ୍ଣ ଓ ତାଙ୍କ ସ୍ତ୍ରୀ ହସ ହସ ବଦନରେ ଗୋଟିଏ କରତ ଆଣି ନିଜ ପୁଅକୁ ଖଣ୍ଡ ଖଣ୍ଡ କଲେ। ତାପରେ ରୋଷେଇ କରି ଅତିଥିଙ୍କୁ ଭୋଜନ କରିବା ପାଇଁ ଡାକିଲେ। ବ୍ରାହ୍ମଣ କହିଲେ, ହେ କର୍ଣ୍ଣ, ମୋ ସହିତ ତୁମେ ଏବଂ ତୁମ ସ୍ତ୍ରୀ ମିଶି ଖାଇବା ଉଚିତ। ବାଧ୍ୟ ହୋଇ କର୍ଣ୍ଣ ନିଜ ପୁତ୍ରର ମାଂସ ଭକ୍ଷଣ ସକାଶେ ସସ୍ତ୍ରୀକ ବ୍ରାହ୍ମଣଙ୍କ ସାଙ୍ଗରେ ବସିଲେ। ବ୍ରାହ୍ମଣ ଖାଇବାକୁ ବସି ବିଶିକେଶନ, ବିଶିକେଶନ ବୋଲି ଡାକ ପକେଇଲେ। କର୍ଣ୍ଣ ଭାବିଲେ ବ୍ରାହ୍ମଣ ବୋଧହୁଏ ପାଗଳ ହୋଇଯାଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଶିକେଶନ ଦୌଡ଼ିକରି ଚାଲି ଆସିଲେ। କର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଚିନ୍ତା କଲେ, ଏ ନିଶ୍ଚୟ ଭଗବାନ ହୋଇଥିବେ। କୃଷ୍ଣ ନିଜ ରୂପ ପ୍ରକଟ କରି କର୍ଣ୍ଣଙ୍କୁ ଅଶେଷ ଅଶେଷ ଆଶୀର୍ବାଦ କଲେ। ଯୁଗେ ଯୁଗେ ତୁମକୁ ଲୋକେ ଏହି କାର୍ଯ୍ୟ ପାଇଁ ମନେ ରଖିବେ। ଆହୁରି ମଧ୍ୟ କର୍ଣ୍ଣ ତାଙ୍କ ଜୀବନ କାଳରେ ନିଜ ଜୀବନକୁ ବିପନ୍ନ କରି ସତ୍ୟରକ୍ଷା ସକାଶେ ଇନ୍ଦ୍ରଙ୍କୁ ବଜ୍ର, କବଚ, ଅମୃତ କୁଣ୍ଡଳ ଦାନ କରିଥିଲେ। ନିଜ ମାତା କୁନ୍ତୀଙ୍କୁ ନୀଳ ଓ ଭୁଜବାଣ ପ୍ରଦାନ କରି ଅର୍ଜୁନଙ୍କ ବ୍ୟତୀତ ଅନ୍ୟ ଭ୍ରାତାମାନଙ୍କୁ ଯୁଦ୍ଧରେ ନ ମାରିବା ପାଇଁ ପ୍ରତିଜ୍ଞା କରିଥିଲେ। ଏହିଭଳି ଜଣେ ମହାନ ଯୋଦ୍ଧା ତାଙ୍କର କାର୍ଯ୍ୟ ପାଇଁ ଆମର ଆଦର୍ଶ ହୋଇ ରହିଯାଇଛନ୍ତି।